যাহা হইଅଛି ତାହା ହିଁ ହବ, ଯାହା କରାଯାଇଛି ତାହା ହିଁ କରାଯିବ। ନୂତନ ବିଷୟ କିଛି ମଧ୍ୟ ନାହିଁ। ଆମେ ଭାବୁଛୁ ହୁଏତ ସମୟ ବଢି ବଢି ଯାଉଛି, ସମସ୍ତ ବିଷୟ ଚେଞ୍ଜ ହେଇଯାଇ ଯାଉଛି, କିନ୍ତୁ ଇତିହାସ ପୁଣି ଥରେ ସେ ଦୋହରଉଛି। ଇତିହାସ ଦୋହରଉଛି। ଯେଉଁ ପରିସ୍ଥିତି ପୂର୍ବରେ ଥିଲା ସେହି ପରିସ୍ଥିତି ବର୍ତ୍ତମାନର ମଧ୍ୟ ଚାଲୁଛି। କିଛି ଏକ୍ସାମ୍ପଲ କହିବାକୁ ଚାହେଁ, ଆପଣ ମାନେ କହିପାରିବେ କି ଆଦମ ହବା ଯେତେବେଳେ ସୃଷ୍ଟି ହେଲେ ସର୍ପ ତାକୁ କୋଉ ଭାଷାରେ କଥା ହେଲେ? ସର୍ପ ଆଦମ ହବା କୋଉ ଭାଷାରେ କଥା ହେଲେ? କହିପାରିବେ? ତାକୁ କୁହାଯାଏ ଟେଲିପଥି। କଣ? ଟେଲିପଥି। ଟେଲିପଥି। ଟେଲିପଥି ତାହା ମାଇଣ୍ଡ କୁ ମାଇଣ୍ଡ, ହୁଏତ ଆମେ ଏପରି ସାମ୍ନା ସାମ୍ନା ଆପଣମାନଙ୍କୁ ମୋର ବିଷୟକୁ ମୋର ମୁଁ କଣ କହିବା ପାଇଁ ଚାହେଁ ତାହା ମୋର ମୁଖରୁ ମୁଁ କହୁଛି, କିନ୍ତୁ ଟେଲିପଥି କେବଳ ଆପଣମାନଙ୍କର ମାଇଣ୍ଡ ଆଉ ମୋର ମାଇଣ୍ଡ ଚାଲିପାରେ। ମୁଁ ଆପଣମାନଙ୍କୁ କିଛି କହିବା ଆବଶ୍ୟକତା ନାହିଁ, ମୁଁ କିଛି କହିବା ଆବଶ୍ୟକତା ନାହିଁ, କିନ୍ତୁ ମୋ ମାଇଣ୍ଡ ଯାହା ଚିନ୍ତା କରୁଛି, ମୁଁ କଣ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ତାହା ଆପଣମାନେ ବୁଝିବେ, ଆଉ ତାହା ଆପଣ କଣ କହିବା ପାଇଁ ଚାହୁଁଛନ୍ତି ତାହା ମୁଁ ବୁଝିପାରେ। ତାହା କୁହନ୍ତି ଟେଲିପଥି। ଆଉ ଯଦି ଏବେ ଆପଣମାନେ ଦେଖୁଛନ୍ତି ନ୍ୟୁରୋଲିଙ୍କ୍ ଗୋଟିଏ କମ୍ପାନୀର ନାଁ ବା ଗୋଟେ ଛୋଟିଆ ଚିପ୍ର ନାଁ, ମୁଁ ଯଦି ଆପଣମାନେ ଅନଲାଇନରେ ମଧ୍ୟ ସର୍ଚ୍ଚ କରିବେ ସେ ଭିତରେ ଆପଣମାନେ ପାଇପାରିବେ ନ୍ୟୁରୋଲିଙ୍କ୍। ତାକୁ ସେ ଚିପ୍ର ଫାଷ୍ଟ ଭର୍ଜନକୁ କୁହାଯାଏ N1। ସେଇ ଚିପ୍ ଲଗାଇବା ଦ୍ୱାରା ମଣିଷକୁ କହିବା ପାଇଁ କିଛି ମଧ୍ୟ ଦରକାର ନାହିଁ, ତାର ମାଇଣ୍ଡ ଦ୍ୱାରା ସେ ସମସ୍ତ ବିଷୟକୁ ସେ କଣ୍ଟ୍ରୋଲ କରେ। ଅର୍ଥାତ୍ ଆମେ ପୁଣି ଥରେ ଯାଉଛୁ କୋଉ ସମୟକୁ? ଆଦମ ହବା ସମୟ। ଆମେ ପୁଣି ଥରେ ଯାଉଛୁ ଆଦମ ହବା ସମୟ। ଆମେ କିଛି ନୂତନ ବିଷୟ ଦେଖୁନା। ହୁଏତ ଟେକ୍ନୋଲୋଜି ବଢୁଛି ସତ, କିନ୍ତୁ ସେ ଟେକ୍ନୋଲୋଜି ଆମକୁ ପୁଣି ଥରେ ବାଇବଲର ସେ ଆଦି ପୁସ୍ତକକୁ ନେଇକି ଯାଉଛି। ତାପରେ ଯିବ ନୂତନ ନିୟମ, ସୃଷ୍ଟିକୁ ଯିବ, ସୃଷ୍ଟି ବିନାଶ ହବ, ବିନାଶ ହେଲା ପରେ ନୂତନ ସୃଷ୍ଟି ହେବ। ଆଉ ସେ ନୂତନ ସୃଷ୍ଟିରେ ଯୋଉ ଲୋକମାନେ ରହିବେ, କୋଉ କୋଉ ଲୋକ ରହିବେ? ମୁଁ କହୁନି ସମସ୍ତ ଲୋକ, ମୁଁ କହୁନି ଯଦି ଆପଣମାନେ ଅନେକ ଲୋକ ଜାଣିଛନ୍ତି କିମ୍ବା ନାହିଁ ମୁଁ ଜାଣି ନାହିଁ, ବାକ୍ୟ କୁହେ ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି ସେମାନେ ଉଦ୍ଧାର ପାଇଅଛନ୍ତି, ଆଉ ଯେଉଁମାନେ ତାଙ୍କୁ ଯୋଉମାନେ ଉଦ୍ଧାର ପାଇଅଛନ୍ତି ସେମାନଙ୍କର ବିଚାର ହବ ନାହିଁ, ସେମାନେ ସିଧା ସ୍ୱର୍ଗ ସେମାନେ ଈଶ୍ୱରଙ୍କ ସହିତ ସେମାନେ ବାସ କରିପାରିବେ। ତାର ଅର୍ଥ ଖ୍ରୀଷ୍ଟିଆନ ମାନେ ତାଙ୍କର ବିଚାର ନାହିଁ, କିନ୍ତୁ ମୁଁ କହୁନି ସମସ୍ତ ଖ୍ରୀଷ୍ଟିଆନ ମାନଙ୍କର ବିଚାର ନାହିଁ। ଆପଣମାନେ ବିଶ୍ୱାସ କରୁଛନ୍ତି ସମସ୍ତ ଖ୍ରୀଷ୍ଟିଆନ ମାନଙ୍କର ବିଚାର? କାହିଁକି? ଅନେକ ଆଉ ତ ଅଳ୍ପ ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, କିନ୍ତୁ ଅନେକ ସେଇ ସମୟରେ କଣ କରିବେ? ତଳେ ପଡ଼ିଯିବେ। ଅନେକ ଲୋକମାନେ କହିବେ ପ୍ରଭୁ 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 ପ୍ରଭୁ, ହାତ ଉଠେଇକି କହୁଥିବେ ହେ ପ୍ରଭୁ ହାଲେଲୁୟା, ମୁଁ ବସିଥିଲି, ମୁଁ ଗୀତ ଗାଉଥିଲି, ପ୍ରାର୍ଥନା କରୁଥିଲି, ସେଇଠି ଯାଉଥିଲି, ୟାର ଯାଇଥିଲି, ମୁଁ ଏତେ ଟଙ୍କା ଦାନ କରିଥିଲି, ଏଇଟା ଚର୍ଚ୍ଚ ମୁଁ ବନେଇଛି, ଏଇଟା ବିଷୟ ଆଣିଥିଲି। କିନ୍ତୁ ଯଦି ଆପଣମାନେ ମନୋନୀତ ନାହାନ୍ତି ତାହେଲେ ଆପଣମାନଙ୍କ ପାଖରେ ମୋ ପାଖରେ କୌଣସି ମଧ୍ୟ ସୁଯୋଗ ନାହିଁ ସେଠାରେ ବାସ କରିବା ପାଇଁ। ସେଥିପାଇଁ ପୃଥିବୀ ପୁଣି ଥରେ ପଛକୁ ଯାଉଛି। ଲୋକ ବଦଳୁଛନ୍ତି, ଜାଗା ବଦଳୁଛି, ସମସ୍ତ କିଛି ବଦଳୁଛି ସତ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କେବେ ମଧ୍ୟ ବଦଳୁ ନାହିଁ। ତା ପୁଣି ଥରେ ଆମମାନଙ୍କୁ ସେଠାକୁ ହିଁ ନେଇକି ଯାଉଛି। ଯଦି ଆମେ ବାକ୍ୟ ବାଇବଲ ଇତିହାସ ଦେଖିବା, ଆଉ ସେ ସୃଷ୍ଟିର ଆରମ୍ଭ ଆଡ଼କୁ ଯେତେବେଳେ କୁହାଯାଏ ତାହାର କୌଣସି ମଧ୍ୟ ଆଉ ଠିକ ସମୟ ବର୍ଷକୁ ତାହା ଲେଖାଯାଏ ନାହିଁ, କିନ୍ତୁ ଅନୁମାନ କରାଯାଏ 3000 4000 3000 ବର୍ଷ ତାହା ଷ୍ଟାର୍ଟ ହେଇ, ଯଦି ଆମେ ଧରିବା 3000 ବର୍ଷକୁ, 3000 ତାହା କଣ କଣ କରି ଆସୁଛି? କମି କମି ଆସୁଛି।
3000 କମି କମି ଆସି ଯେତେବେଳେ ଏକକୁ ଆସିଲା, ଏକ ପରେ ଆରମ୍ଭ ହେଲା କଣ ହେଲା ଏଟି ବା ଖ୍ରୀଷ୍ଟାବ୍ଦ। ଆଉ ତାପରେ ଦିନ କଣ କରୁଛି ବଢି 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 ଯାଉଛି, 1 2 3 4 5, ସେତେବେଳେ ଥିଲା କଣ 5 4 3 2 1, କିନ୍ତୁ ଏବେ କଣ ହଉଛି ବଢି ବଢି ଯାଉଛି। ସେଥିପାଇଁ ଆମେ ହୁଏତ ଆମ ଚତୁଃପାର୍ଶ୍ୱର ବିଷୟବସ୍ତୁକୁ ଦେଖିକି ଆମେ ବଦଳୁ, କିନ୍ତୁ ଯଦି ଆମେ ବାକ୍ୟକୁ ଦେଖିବା ଆମେ ପୁଣି ଥରେ ସେ ପଛକୁ ଫେରୁ। ଆଜି ଆପଣମାନଙ୍କ ପାଖରେ ସୁଯୋଗ ଦିଆଯାଇଅଛି, ଯେଉଁ ସମୟ ଆସୁଛି ସେ ସମୟ ନିମନ୍ତେ ନିଜକୁ ପ୍ରସ୍ତୁତ କରନ୍ତୁ। ଆପଣ ଯଦି ଜୀବନକୁ ବାଛିବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ନିଜକୁ ପ୍ରଥମେ ବାକ୍ୟ ସହିତ ସଂଯୋଗ କରନ୍ତୁ। ଆଉ ଯଦି ବାକ୍ୟକୁ ସଂଯୋଗ କରିପାରୁନାହାନ୍ତି ତାହେଲେ ଆଉ କ୍ଷମା କରିବେ, ଆଉ ଗୋଟେ ଖ୍ରୀଷ୍ଟିଆନ ଭାବରେ ଥାଇ ଆମମାନଙ୍କର ଜୀବନ ବ୍ୟର୍ଥ।